କୁମ୍ଭୀରଟା ମାନେ ସେ ପାଣି ଭିତରେ ପୁଣି ବୁଡ଼ିଦେଲା। ହ୍ୟାଲୋ ହାଏ ନମସ୍କାର, ପୁଣି ଆଉଥରେ ସ୍ୱାଗତ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଠିକ୍ ଚାଲିଥିବା ସମସ୍ତଙ୍କର। ତ ଏଇଟା ମୁଇଁ ଆସିଛେ ଏଇଟା ବନ୍ଧ ଆଡ଼େ। ସକାଳୁ ସକାଳୁ ବାଇକ୍ ଟିକେ ଧୋଇଦେଲି, ସଫା କରିଦେଲି ଟିକେ, ତାପରେ ଏଇଟା ଗାଧୋଇ ଆସିଛେ। ତ ଏଇନ ଗୋଟେ କଥାଟେ ମନେ ପଡ଼ିଲା। କାଲି ନାଇଁ ତ ଆଜି ରାତି, ଗଲା ରାତି ଗୋଟେ ସ୍ୱପ୍ନଟେ ଦେଖିଲି ମୁଇଁ। ସେ ସ୍ୱପ୍ନଟା ଥିଲା ମୁଁ ଯେନ୍ ଗାଧୋଇ ଆସିଛେ ଏଇ ବନ୍ଧ ବିଷୟରେ। ତ ଏଇଟା ଦେଖିପାରୁଥିବ, ଏଇଟା ବନ୍ଧଟା ଏଇଟା ହେଉଛି ଆମର ମାନେ ପୁରୁଷମାନଙ୍କର ଘାଟ। ଏଇଟା ସେପଟେ ଅଛେ ମହିଳାମାନଙ୍କର ଘାଟ। ସେଇଟା ଭେଟଲି ମୁଇଁ, ସେଇଟା ଥିଲା ଗୋଟେ କୁମ୍ଭୀର ବିଷୟରେ। ତ ମୁଇଁ କାଁ କରିଛେ ନା ମୁଁ ଗାଧୋଇ ଆସିଛେ ବନ୍ଧକୁ। ତ ଗାଧୋଇ ଆସିଲା ସମୟରେ ମୁଁ ଦେଖିଲି କୁମ୍ଭୀର ଛୁଆମାନେ ସବୁ ଏଇ ଘାଟ ତଳେ ଅଛନ୍। ମାନକେ ସବୁ ଖେଳୁଛନ୍, ଏଇ ଘାଟ ମାନଙ୍କରେ ଖେଳୁଛନ୍ ସବୁ। ମୁଁ ଟିକେ ଆଶ୍ଚର୍ଯ୍ୟ ମଧ୍ୟରେ କେବେନ କୁମ୍ଭୀର ପଳେଇ ଆସିଲାନ। ତାପରେ ମୁଇଁ ଜଲ୍ଦିରେ ଗାଧିଦେଲି। ଗାଧିକି ଯାଉଥାଏ ତ ମୁଇଁ ସେ ଟିକେ ବାଟ ଯାଇଥିଲି, ସେ ବନ୍ଧ ମାନେ ମଝି ଜାଗାରେ ଆଉ କୁମ୍ଭୀରଟା ଦେଖିଲି। ଆଉ ତାକୁ ପୁରା ମାନେ ମୁଣ୍ଡଟା ବାହାର କରିକି ସେ ଧୀରେ ଧୀରେ ଯାଉଛି। ଆଉ ଯେନ୍ ସେ ଘାଟରେ ଗୋଟେ ଛୁଆଟେ ଗାଧୁଥିଲା ସେନେ, ଗୋଟେ ଛୋଟ ଝିଅଟେ ଗାଧୁଥିଲା ସେନେ। ତ ସେ କୁମ୍ଭୀର ସେଇ ଘାଟ ଆଡ଼େ ଯାଉଥିଲା। ତ ସେଇ ଘାଟ ଆଡ଼େ ଯେନ୍ ଯାଉଥିଲା, ମୁଇଁ ଗଲି, ମାନେ ସେ ପାଖାପାଖି ଯାଇଥିଲା ନା କୁମ୍ଭୀରଟା। ମୁଇଁ ଗଲି ତା ପାଖକୁ, ମାନେ ସେ ଝିଅଟାକୁ ମାନେ ସେନୁ ଭଗେଇଲି। ଆଉ ସେ କୁମ୍ଭୀରଟା ମାନେ ସେ ପାଣି ଭିତରେ ପୁଣି ବୁଡ଼ିଦେଲା। ତେଣୁ ତ ତାପରେ ମୋ ନିଦ ଭାଙ୍ଗିଗଲା। ଆଉ ମୁଇଁ ପୁରା ଉଠିକି ଦେଖୁଛେ, ଆରେ ମୋ ଗାଁ ମଧ୍ୟରେ କେବେନୁ କୁମ୍ଭୀର ଆସିଗଲାନ। ତ ମୁଇଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ସକାଳୁ ଏଇଟା ଗାଧୋଇ ଆସିଛେ, ଏବେ ଟିକେ ଦେଖୁଛେ ମୁଇଁ ଯେ କାଳେ କୁମ୍ଭୀର ଆଉ ନାଇଥିବା ତ କେନ୍ ସିଆଡ଼େ। ତ ଟିକେ ମନ ଭିତରେ ସେ ଭୟଟା ଟିକେ ପଶିଗଲା। ଆରେ କେବେନୁ କେମିତି ସେ କୁମ୍ଭୀର ସ୍ୱପ୍ନଟା ପଳେଇ ଆସିଲା କେଜାଣେ। ତ କୁମ୍ଭୀର ବିଷୟରେ ମୁଇଁ ନାଇଁ ଭାବି କାଲି ବି ଏତେ ନାଇଁ, ତ କିଛି ମୁଁ ନାଇଁ କରି କୁମ୍ଭୀର ବିଷୟରେ କିଛି ମୁଭି ବି ନାଇଁ ଦେଖି, କିଛି ମାନେ ଇଏ ଭିଡ଼ିଓ ନାଇଁ ଦେଖି କୁମ୍ଭୀର ବିଷୟରେ। କେମିତି ପଳେଇ ଆସିଲା ସେ ମନକୁ ସେ ଡ୍ରିମ୍ଟା କେଜାଣେ। ତ ଠିକ୍ ସେ କିଛି ନାହିଁ। ଯେବେ ବି ଗାଧୋଇ ଯିବେ ବନ୍ଧ କିମ୍ବା କୌଣସି ମାନେ ଜୋର ନଦୀ ଯିବେ, ତ କେୟାରଫୁଲ୍ ହେଇକି ଯିବେ। ଦେଖିବେ ସବୁଆଡ଼େ ଟିକେ ଯେ ସାପ କୁମ୍ଭୀର ଏସବୁ ଜିନିଷ ଟିକେ ଦେଖିକି କେୟାରଫୁଲ୍ ହେଇକି ଗାଧାଗାଧି କରିବେ।